ପରିଚାଳନା କମିଟିର ଯେଉଁ ମିଟିଂ ହୋଇଥିଲା ତାର ରିଜୋଲ୍ୟୁସନ୍ ଆଜି ସରକାରଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସେ ଯାହା ରିଜୋଲ୍ୟୁସନ୍ ହୋଇଛି, ଯାହା ଏସ୍ଓପି ସେମାନେ ତିଆରି କରିଛନ୍ତି, ତାକୁ ସଠିକ୍ ଭାବରେ ଯାଞ୍ଚ କରିକି ଆମର ସବୁ ନୀତିକାନ୍ତି ସହିତ ତାକୁ ଯେମିତି ଖାପ ଖାଉଛି, କୌଣସି ପ୍ରକାରେ ଆମର ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସାଙ୍ଗରେ ଯେମିତି ଖାପ ଖୁଆଉଛି, ସେଗୁଡ଼ିକ ଯାଞ୍ଚ କରିକି ତା ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ନେବେ। ଏବଂ ଯେଉଁ କଥା ସେମାନେ ଯେଉଁ ତାରିଖ ସେମାନେ ନିର୍ଦ୍ଧାରଣ କରିଛନ୍ତି, ସେ ତାରିଖ ପ୍ରାୟତଃ ଆମେ ଆଶା କରୁଛୁ ସେ ତାରିଖକୁ ହିଁ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ନିଆଯିବ। ସରକାର ବହୁତ ଗମ୍ଭୀରତାର ସହିତ ସେ କଥାକୁ ଚିନ୍ତା କରୁଛନ୍ତି ଏବଂ ପ୍ରାୟତଃ ତାରିଖ ସମାନ ରହିବ, କେବଳ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ଯାହା ସେମାନେ ଲେ ଡାଉନ୍ କରିଛନ୍ତି, ଯେଉଁ କଥା ହାଇ ପାୱାର କମିଟି ତାଙ୍କୁ ସଜେଷ୍ଟ କରିଥିଲେ ଏବଂ ସେମାନେ ଯେଉଁ କଥା କାଲି ଲେ ଡାଉନ୍ କରିଛନ୍ତି, ସେ ରିଜୋଲ୍ୟୁସନ୍ ଆଜି ସରକାରଙ୍କ ପାଖକୁ ଆସିବା ମାତ୍ରେ ସରକାର ତା ଉପରେ ନିଜର ନିଷ୍ପତ୍ତି ଜଣାଇବେ ଏବଂ ସେହି ଅନୁଯାୟୀ 14 ତାରିଖ ଯେଉଁ ସେମାନେ ତାରିଖ କହିଛନ୍ତି, ତାରିଖ ପ୍ରାୟତଃ ସେହି ତାରିଖକୁ ଆମେ ଖୋଲିବା ପାଇଁ ଯୋଜନା କରୁଛୁ।